ମନ୍ଦିର ପରି ସ୍ୱାଦିଷ୍ଟ ଡାଲମା ଆଜି ଆମେ ଘରେ ବନେଇବା। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ବନେଇବା ଡାଲମା। ସେଥିପାଇଁ ମୁଁ ଏଠି ସବୁ ପ୍ରକାର ପରିବା ନେଇଯାଇଛି, ଯେମିତିକି କଖାରୁ, ଆଳୁ, ସାରୁ, ଗାଜର, ଝୁଡ଼ଙ୍ଗ। ଏଠି ଦେଖନ୍ତୁ, ସାରୁକୁ ମୁଁ ଅଲଗା କରି କାଟିକି ରଖିଛି, କାହିଁକିନା ଏ ସାରୁ ଟିକେ ସିଝୁନି ସେଥିପାଇଁ। ତ ଏଇଟା ହେଉଛି ବାଇଗଣ, କଦଳୀ, ତାକୁ ସବୁ କାଟିକି ଅଲଗା ରଖିନେଇଛି। ତ ଏଠି ନେଇଯାଇଛି ହରଡ଼ ଡାଲି ଆଉ କିଛି ମୁଗ ଡାଲି। ତ ମୁଗ ଡାଲିକୁ ମୁଁ ଏଠି ଭାଜି ନେଉଛି ପ୍ରଥମେ। ତ ଏବେ ଆମେ କଡ଼େଇ ବସେଇ ନେବା। ସେଥିରେ ଗରମ ମାନେ ପାଣି ଗରମ ହେବା ପାଇଁ ଦେଇଦେବା। ପାଣି ଗରମ ହେଲା ପରେ ସେଥିରେ ଡାଲମାରେ ଯେତିକି ଲୁଣ ଦରକାର, ସେ ଅନୁସାରେ ମୁଁ ପ୍ରଥମେ ଲୁଣ ଦେଇଦେଇଛି। ଲୁଣ ଦେଲା ପରେ ଏଠି ମୁଁ ହରଡ଼ ଡାଲି ଦେଇଦେଉଛି। ପ୍ରଥମେ ଡାଲିକୁ ଧୋଇକି, ହରଡ଼ ଡାଲି ଆଉ ମୁଗ ଡାଲି ଦୁଇଟାକ ଧୋଇକି ଦେଇଦେଇଛି। ହଳଦୀ ଗୁଣ୍ଡ ଦେଇଦେଇଛି ହାଫ୍ ଚାମଚ ଭଳି। ଆଉ ଏବେ ଆମେ ସେଥିରେ ସାରୁକୁ ଦେଇଦେଉଛି, କାହିଁକିନା ଟିକେ ଟାଇମ୍ ଲାଗୁଛି ସାରୁ ସିଝିବା ପାଇଁ, ସେଥିପାଇଁ ପ୍ରଥମରୁ ସାରୁ ଆଡ଼୍ କରିନେଇଛି। ତ ଏବେ କିଛି ସମୟ ଫୁଟି ସାରିଲା ପରେ, ପ୍ରାୟ 10 ମିନିଟ୍ ପରେ, ଏବେ ଆମେ ପରିବା ସବୁକୁ ଆଡ଼୍ କରିନେବା। ତ ପରିବା ସବୁକୁ ଦେଲା ପରେ ସେଥିରେ 1 ଇଞ୍ଚ ଭଳି ଅଦାକୁ ଛେଚିକି ଏଠି ଆମେ ଆଡ଼୍ କରିନେବା। ତାପରେ ତାକୁ ପରିବା ପ୍ରାୟ 50% ସିଝିଗଲା ପରେ ସେଥିରେ ଆମେ ବାଇଗଣ ଆଉ କଦଳୀ, ତା ସହିତ ଟମାଟୋ ଏକାବେଳେ ଆଡ଼୍ କରିନେବା। ତାପରେ ତାକୁ ଗୋଳେଇକି ପୁଣି ପରିବା ଭଲସେ ସିଝିବା ପର୍ଯ୍ୟନ୍ତ ତାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ପରିବା ବଢ଼ିଆ ସେ ସିଝିଗଲାଣି ଆଉ ଡାଲି ଯେତିକି ଫିଟିବା ଦରକାର, ପୁରା ଫିଟିବନି କି ପୁରା ଗୋଟା ଗୋଟା ରହିବନି, ତ ଯେତିକି ଦରକାର ସେ ଅନୁସାରେ ହେଇସାରିଲାଣି। ତ ଦେଖନ୍ତୁ, ଏଇଭଳି ଡାଲି ରହିଲେ ଭଲ ଲାଗିବ। ଆଉ ପରିବା ମଧ୍ୟ ଦେଖନ୍ତୁ, ପୁରା ଗୋଟେ ଗୋଟେ ଅଛି, ଜମାରୁ ସିଝିକି ପୁରା ମିଶି ଯାଇନି। ତ ଏବେ ଆମେ ଏବେ ଅଫ୍ କରିନେବା। ତ ଆମ ଡାଲମା ସିଝିଗଲା। ତେବେ ଆମେ ତାକୁ ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଯାଇଛି ଘିଅ ପ୍ରାୟ 2 ବଡ଼ ଚାମଚ। ସେଥିରେ ମୁଁ ଶୁଖିଲା ଲଙ୍କା ଦେଇଦେଉଛି, ତାପରେ ପଞ୍ଚ ଫୁଟଣ ଆଉ ଗୋଟେ ଚୁଟକି ହିଙ୍ଗୁ ଆଡ଼୍ କରିକି ଏବେ ଆମେ ଡାଲମାକୁ ସେଥିରେ ଦେଇଦେବା। ତ ଡାଲମା ଏମିତି ବଗା ମାନେ ଛୁଙ୍କ କଲେ ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ସେଥିରେ ଡାଲମା ମସଲା ଆଡ଼୍ କରିନେଉଛି। ତ ଡାଲମା ମସଲା ଏଇଟା ମାର୍କେଟ ବାଲା, ଘରେ ମୁଁ ବନେଇନି। ସେଥିରେ ଏବେ ଆମେ ଆଡ଼୍ କରିନେବା ଜିରା ଲଙ୍କା ଗୁଣ୍ଡ। ତାପରେ ତାକୁ ବଢ଼ିଆ ସେ ଗୋଳେଇକି କଭର୍ କରିକି ଛାଡ଼ି ନେବା। ତାପରେ ଗରମା ଗରମ ସର୍ଭ କରିବା ଅରୁଆ ଭାତ ସହିତ ଏଇ ସୁନ୍ଦର ଡାଲମାଟିକୁ। ତ ଏଇ ଡାଲମାଟି ବହୁତ ଟେଷ୍ଟି ହେଇଥାଏ ଆଉ ହେଲ୍ଦି ମଧ୍ୟ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବା। ଭିଡ଼ିଓ ଭଲ ଲାଗେ ଲାଇକ୍, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।